ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ତିଆରି କରାଯାଏ ତାକୁ ବଡ଼ୁଶୁଆର ସେବାୟତମାନେ ହିଁ କରିଥାନ୍ତି। ବଡ଼ୁଶୁଆର ସେବାୟତ ଆଠ ପ୍ରକାର ସେବାର ଅଧିକାରୀ, ଥାଳିଶୁଆର, ତୁଣଶୁଆର, ବିଣ୍ଡୁଆ, ପାଗୁଆ, ତୋଳାବଡ଼ୁ, ଅମ୍ବାଲୁଶୁଆର, ଅମ୍ବାଲୁକୋଳି, ଏଇଭଳିଆ ଆଠ ପ୍ରକାର ସେବାୟତ ମିଶି ମହାପ୍ରଭୁଙ୍କ କୋଠଭୋଗରେ ସେବା କରିଥାନ୍ତି। ପ୍ରତ୍ୟେକ ବଡ଼ୁଶୁଆର ସେମାନଙ୍କ କାର୍ଯ୍ୟକ୍ରମ ଅଲଗା ଏବଂ ଯେଭଳିଆ ଭାବରେ ଜଗନ୍ନାଥ ମନ୍ଦିର ଭିତରେ 36ଟା ନିଯୋଗ କାର୍ଯ୍ୟ କରିଥାଏ, ସେଇଭଳିଆ ଶ୍ରୀ ଜଗନ୍ନାଥଙ୍କ ରୋଷଘରେ ମଧ୍ୟ 36 ପ୍ରକାର ଉପକାର ଏବଂ ତାଙ୍କୁ ସହଯୋଗୀ କାମ କରିଥାନ୍ତି। ମହାପ୍ରଭୁଙ୍କ ଯେଉଁ ବଡ଼ୁଶୁଆର ସେବା ଅଛି ଏହା ଆଠ ଭାଗରେ ବିଭକ୍ତ। ଆଠ ପ୍ରକାର ସେବାୟତ ମିଶ୍ରି ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତି କରିଥାନ୍ତି। ଯେଉଁ କୋଠଭୋଗ ତାହା ଦୁଇ ପ୍ରକାର, ଗୋଟେ ହେଲା ଶଙ୍କୁଡ଼ି ଭୋଗ, ହେଲା ନିଶଙ୍କୁଡ଼ି ଭୋଗ। ଶଙ୍କୁଡ଼ି ଭୋଗ ହେଲା ମହାପ୍ରଭୁଙ୍କର ଯେଉଁ ଅନ୍ନଭୋଗ ହେଉଛି, ଅନ୍ନ, ଡାଲି, ମହୁର ବେସର ଏବଂ ପିଠା ଜାତୀୟ ଯେତେକ ବିରି ଜାତୀୟ ପିଠା ତାହା ହେଲା ଶଙ୍କୁଡ଼ି ଭୋଗ। ଏବଂ ଯେଉଁ ପିଠାରେ ବିରି ପଡ଼େ ନାହିଁ, ଚାଉଳ ଚୁନା ଏବଂ ଗହମ ଚୁନାରେ କରାଯାଏ, ତାହେଲେ ନିଶଙ୍କୁଡ଼ି ଭୋଗ। ଏଇଭଳିଆ ଦୁଇ ପ୍ରକାର ଭୋଗ ମହାପ୍ରଭୁଙ୍କ ପାଖରେ ଦୈନିକ ହୋଇଥାଏ। ଏହି ଭୋଗମାନେ ସମସ୍ତେ ଏହି ବଡ଼ୁଶୁଆର ଜାତୀୟ ସେବାୟତମାନେ କରିଥାନ୍ତି। ଯେଉଁଭଳିଆ ଭାବରେ ଜଗନ୍ନାଥଙ୍କର 36 ପ୍ରକାର ସେବାୟତ ସିଂହାସନ ପାଖରେ ମହାପ୍ରଭୁ ଖଟିଥାନ୍ତି, ଠିକ୍ ସେହିଭଳିଆ ଭାବରେ ରୋଷଘରେ ମଧ୍ୟ 36 ପ୍ରକାର ସେବାୟତ, ଏଇଟା ମହାଲକ୍ଷ୍ମୀ ନିଯୋଗ କହନ୍ତି, ସେଥିରେ ସେ କାର୍ଯ୍ୟ କରିଥାନ୍ତି। ସେମାନେ ଅତ୍ୟନ୍ତ ଶୁଦ୍ଧଭୂତ ଭାବରେ ଘରୁ ଯାଇ ମହାପ୍ରଭୁଙ୍କ ସେବାରେ ଉପସ୍ଥିତ ହୋଇଥାନ୍ତି। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଅବକାଶ ନୀତି ସରିବା ପରେ ଶ୍ରୀମନ୍ଦିରର କୋଠଭୋଗ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରୋଷ ହୋମ ପୂଜା ପଣ୍ଡାଙ୍କ ଦ୍ୱାରା ହୋଇଥାଏ ଏବଂ ରୋଷ ହୋମ ସରିଲା ପରେ ସେଇ ପବିତ୍ର ଅଗ୍ନିକୁ, ହୋମର ଅଗ୍ନିକୁ ନେଇ ସୁପକାରମାନେ ତାଙ୍କର ଚୁଲା ଲଗାଇଥାନ୍ତି ଏବଂ ସେ ଯେଉଁ ଚୁଲା ଅଛି ମହାପ୍ରଭୁଙ୍କର ତାହା ନବାର୍ଣ୍ଣ ଯନ୍ତ୍ର ବା ଅଗ୍ନି ଯନ୍ତ୍ର, ତା'ର 9ଟା ହୁଙ୍କ ଅଛି ଏବଂ 2ଟା ମୁହଁ ଅଛି। ଯେଉଁ 9ଟା ହୁଙ୍କ ଅଛି ସେ ହୁଙ୍କରେ ଏକା ଥରକେ 9 ଗୋଟି ହାଣ୍ଡି ବସିଥାଏ, ଯେଉଁ 9ଗୋଟି ହାଣ୍ଡି ବସିଥାଏ ଆଉ ସମସ୍ତ ହାଣ୍ଡି ଏକ ମାନେ ଗୋଟିଏ ସାଙ୍ଗରେ 5 ମିନିଟ୍ ଭିତରେ ରନ୍ଧା କାର୍ଯ୍ୟ ପ୍ରସ୍ତୁତ ମାନେ ସରିଯାଇଥାଏ। ଯେଉଁ ଅନ୍ନ ବସିଥାଏ ତା 5 ମିନିଟ୍ ଭିତରେ ସେ ପାକ ହୋଇଯାଇଥାଏ ଏବଂ ଗୋଟେ ଗୋଟେ ହାଣ୍ଡିରେ ପ୍ରାୟ 1200 ଗ୍ରାମ ଚାଉଳ ବସିଥାଏ, 9ଟା ହାଣ୍ଡି। ଏଇଭଳିଆ ଭାବରେ 256ଟା ଚୁଲା ଅଛି, ଏକାଥରକେ 256ଟା ଚୁଲାରେ ରୋଷେଇ କାର୍ଯ୍ୟ ହୋଇଥାଏ, ଯାହାକି ଆପଣଙ୍କର 1/2 ଘଣ୍ଟା ଭିତରେ 10,000 ଲୋକଙ୍କର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ତେଣୁ କହନ୍ତି ଯେ ଏଠି ମଣିଷମାନେ କରନ୍ତିନି, ସମସ୍ତେ କାର୍ଯ୍ୟ ମା ଲକ୍ଷ୍ମୀ ସ୍ୱୟଂ କରିଥାନ୍ତି। ତେଣୁ ଆମର ବାମଦେବ ସହିତା, ନୀଳାଦ୍ରି ମହୋଦୟ, ବ୍ରହ୍ମାଣ୍ଡ ପୁରାଣ ଏଥିରେ ଲେଖା ଅଛି, ଯଦାନଂ ପାଚତେ ଲକ୍ଷ୍ମୀ ଭକ୍ତା ସ୍ୱୟଂ ଜନାର୍ଦ୍ଦନଂ ତତ୍ତର୍ଣ୍ଣ ବିପ୍ରେଷ୍ୟ ଦେବତା ରପି ଦୁର୍ଲଭଂ। ତା'ର ଅର୍ଥ ହେଲା ଯେଉଁଠି ମା ସ୍ୱୟଂ ଲକ୍ଷ୍ମୀ ସ୍ୱୟଂ ରନ୍ଧନା କରିଥାନ୍ତି ଏବଂ ପ୍ରଭୁ ଏଠି ସ୍ୱୟଂ ଭୋଜନ କରିଥାନ୍ତି, ସେହି ଅର୍ଣ୍ଣ ବ୍ରାହ୍ମଣ କ'ଣ ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ ହୋଇଥାଏ। ସାରା ଭାରତବର୍ଷରେ ଯେଉଁଠି ସବୁ ମନ୍ଦିର ଅଛି ସେଠି ସବୁ ପ୍ରସାଦ, ଇଏ ଗୋଟିଏ ଜାଗା ଯେଉଁଟା ହେଲା ମହାପ୍ରସାଦ। ବ୍ରହ୍ମପୁରାଣ, ନାରଦ ପୁରାଣ କହିଲା ଯେ ଭଗବାନ ଏଇଠାରେ ହିଁ କେବଳ ଭୋଜନ କରିଥାନ୍ତି, ଆଉ ପ୍ରତ୍ୟେକ ଜାଗାରେ ସେ କେବଳ ଆଘ୍ରାଣ କରିଥାନ୍ତି। ତେଣୁ ଏଇଟା ହେଉଛି ମହାପ୍ରସାଦ। ଆଉ ଏଇ ମହାପ୍ରସାଦ ପାଇଁ ସମସ୍ତ ଦେବତା, ବ୍ରାହ୍ମଣ ସମସ୍ତେ ଅନେଇକି ବସିଥାନ୍ତି, କେମିତି ଆମକୁ ମହାପ୍ରସାଦ ମିଳୁ।